ହ୍ୟାଲୋ କଲ୍ୟାଣୀ ମ୍ୟାଡାମ କହୁଛନ୍ତି? ରମେଶ ବାବୁ କହୁଥିଲି। ଆଜ୍ଞା ଆଜ୍ଞା, ଗୁଡ ଇଭିନିଂ। ଆପଣଙ୍କର ତ ଆମେ ଯାହା ସିଡିଏମ୍ ଅଫିସରୁ ତଥ୍ୟ ପାଇଲୁ ଯେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଆପଣଙ୍କର ହସ୍ପିଟାଲର ରେଜିଷ୍ଟ୍ରେସନ ନାହିଁ। ଆଜି ଆମେ ତଥ୍ୟ ପାଇଛୁ ଯେ ଆପଣଙ୍କର ରେଜିଷ୍ଟ୍ରେସନ ନାହିଁ। ଆପଣ କୋଭିଡ ସମୟର ପାଖରୁ ଆଜି ପର୍ଯ୍ୟନ୍ତ ହସ୍ପିଟାଲ କେମିତି ବିନା ରେଜିଷ୍ଟ୍ରେସନରେ ଚଲାଉଥିଲେ? ଆଜ୍ଞା, ଆମେ ଆପ୍ଲାଏ କରୁଛୁ, ଆମେ ନୁହେଁ, କଟକରେ 250 ହସ୍ପିଟାଲ ଆପ୍ଲାଏ କରିକି ଚଲେଇଛନ୍ତି। ଆଚ୍ଛା, ଆପଣ ତ କହିଥିଲେ ଆସିବେ ବୋଲି, ଆପଣ ଫୋନରେ କାଇଁ କଥା ହଉଛନ୍ତି? ମୁଁ ବା କଟକରେ ଅଛି, ମୁଁ ଆପଣଙ୍କୁ ମେସେଜ ଦେଇଛି। ଶୁଣନ୍ତୁ ମ୍ୟାଡାମ, ମୁଁ ଗଣମାଧ୍ୟମର ପ୍ରତିନିଧି ଭାବେ ଆମେ ଆପଣଙ୍କୁ ପଚାରୁଛୁ, ଆପଣ ଆମ ସହିତ କଣ ବ୍ୟକ୍ତିଗତ କଥା ହେବେ ସେଟା ଅଲଗା କଥା। ଯଦି ଆମେ ଯାଉଛୁ ତ ଠିକ ଅଛି, ଆମର ଯୋଉ ପ୍ରେସ କ୍ଲବ ଅଛି, ଆମେ 5-7 ଜଣ ଯୋଉମାନେ ମିଡିଆ କଭର କରିଥିଲେ ଆପଣଙ୍କ ହସ୍ପିଟାଲକୁ, ଆପଣଙ୍କ ସାଙ୍ଗରେ ସାମ୍ନାସାମ୍ନି କଥା ହେବା ଯେ ଆପଣ କହୁଛନ୍ତି କୋଭିଡ ହସ୍ପିଟାଲ ଆପଣଙ୍କର 250 ହସ୍ପିଟାଲ ଆପ୍ଲାଏ କରିଥିଲେ, ତା ଭିତରେ ଆପଣ ବି ପାଇଥିଲେ, ଠିକ ଅଛି, ଭଲ କଥା। ପରବର୍ତ୍ତୀ ସମୟରେ ଯୋଉମାନେ ନନ୍ ରେଜିଷ୍ଟ୍ରେଡ ହସ୍ପିଟାଲ, ସେମାନଙ୍କୁ ସରକାର କେମିତି ମାନ୍ୟତା ଦେଇଥିଲା ଯେ ଏଠି କୋଭିଡ ହସ୍ପିଟାଲ କରାଯାଉ, ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ କୋଭିଡ ପରେ ବି ଆଜି ପର୍ଯ୍ୟନ୍ତ ହସ୍ପିଟାଲ ଚଲାଉଥିଲେ ବିନା ରେଜିଷ୍ଟ୍ରେସନରେ, ଏଇଟା ଆପଣଙ୍କର ସରକାରୀ ନିୟମରେ ବାହାରିକି ନୁହଁ, ଆପଣ କୁହନ୍ତୁ। ଏଇଟା ଆପଣଙ୍କୁ ମୁଁ କାହିଁକି କହିବି? ଠିକ ଅଛି ଆଜ୍ଞା, ଆମ ପାଖରେ ଯୋଉ ତଥ୍ୟ ମିଳିଲା ଆମେ ଆପଣଙ୍କୁ ପଚାରିଲୁ, ଆପଣ ଆମକୁ ଉତ୍ତର ଦେବା ପାଇଁ ଭଲ କଥା କହିଛନ୍ତି। ଏବେ ଗୋଟେ ଇସୁ ନେଇକି, ସେ ଇସୁଟା ସର୍ଟ ଆଉଟ ହେଇଛି କି ନାହିଁ ଆପଣ ବି ଜାଣିଥିବେ, ଯେହେତୁ ଆପଣ ମାନେ ମିଡିଆରେ ହାଇଲାଇଟ ଏସବୁ ଜିନିଷ କରିଥିଲେ ଗୋଟେ ପକ୍ଷକୁ ନେଇକି, ତ ପୁଣି ଆଉ ଗୋଟେ ଇସୁ ଆସିଲା ରେଜିଷ୍ଟ୍ରେସନ କଟକରେ 250 ଆପଣଙ୍କର କହୁନାହାନ୍ତି। ଅଜିତ ବାବୁ ଯୋଉ ଯାଇଥିଲେ ସିଏ ସିଧାସଳଖ ଆପଣଙ୍କ ଷ୍ଟାଫଙ୍କୁ କହିକି ଆସିଥିଲେ ଯେ ଆଜ୍ଞା ତାଙ୍କ ପାଖରୁ ପଇସା ନେବେ ନାହିଁ, ସେ ରୋଗୀଙ୍କୁ ଅନ୍ୟତ୍ର ବ୍ୟବସ୍ଥା କରନ୍ତୁ, ସେମାନେ କେମିତି ଯାଆନ୍ତୁ ଏସ୍ସିବି ଯାଆନ୍ତୁ କି ଆଉ କୋଉଠିକି ଯାଆନ୍ତୁ। ଏସ୍ସିବିରେ ମଧ୍ୟ ଭୁବନ ସାର୍ଙ୍କ ସାଙ୍ଗରେ ସେ କଥା ବି ହେଇଥିଲେ ଏବଂ ଏସ୍ସିବିକୁ ଯିବା ପାଇଁ କଥା ହେଇଥିଲେ। ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଏ କଥା ଶୁଣିଲେ ଅଜିତ ବାବୁଙ୍କ ପାଖରୁ ଆପଣଙ୍କର ଷ୍ଟାଫ ମାନେ, ତ ତାପରେ କାହିଁକି ତାଙ୍କ ପାଖରୁ 25,000 ଟଙ୍କା ନେଲେ? ତାଙ୍କ ଲୋକ ଆପଣଙ୍କୁ ଯାତିକି ପଇସା ଦେଇଛନ୍ତି? ନାଇଁ ନାଇଁ, ତାଙ୍କ ଲୋକଙ୍କୁ ଆଣିକି, ଯଦି ଆପଣ ତାଙ୍କ ଲୋକଙ୍କର କେହି ସମ୍ପର୍କୀୟ ହେଇଥାନ୍ତେ କି କିଏ ଯଦି କମ୍ପ୍ଲେନ ଦେଇଛନ୍ତି, ମୁଁ ଅଛି, ଆପଣ ଆସନ୍ତୁ। ଶୁଣନ୍ତୁ, ମୁଁ ସେ ରୋଗୀର ସମ୍ପର୍କୀୟ, ତାଙ୍କ ଘର ଝାରସୁଗୁଡ଼ାରେ ହେଲେ ମୋ ଘର ଓଡ଼ିଶାରେ, ମୁଁ ମଧ୍ୟ ରୋଗୀଙ୍କର ଜଣେ ସମ୍ପର୍କୀୟ, ତେଣୁ ମୁଁ ଆସୁନ ଫୋନରେ କଣ କଥା ହେବା ବାବଦରେ, ଆପଣ ଆସନ୍ତୁ, ଆପଣଙ୍କର କଣ ଆପଣଙ୍କର ଯଦି ଲିଗାଲ ଅଛି ଆପଣଙ୍କ ହସ୍ପିଟାଲ, ଆପଣଙ୍କ ବିରୁଦ୍ଧରେ ଆମେ ପ୍ରୋତ୍ସାହନ କରିବାଟା ଠିକ ହବ ନାହିଁ, ତେଣୁ ଆମେ ଆର୍ଟିଆଇ ର ତଥ୍ୟ ମାଗିଲୁ। ଆର୍ଟିଆଇ ତଥ୍ୟ ଆମକୁ ଦେଲେ ଯେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହସ୍ପିଟାଲ ରେଜିଷ୍ଟ୍ରେସନ ନାହିଁ। ଭଲ କଥାଟା କହିଲେ, ଯୋଉ ହସ୍ପିଟାଲ ବି ହଉ, ଆପଣଙ୍କ ହସ୍ପିଟାଲ ନୁହଁ, ଇଏ ଗୋଟେ ରୋଗୀ ସେବାର କଥା, ଇଏ ଗୋଟେ ଏତେ ସବୁ କଥା କହିପାରିବିନି, ଆପଣଙ୍କର ଯାହା ବୁଝିବାର ଅଛି ଯାହା ଜାଣିବାର ଅଛି ଆମେ ଆମନା ସାମ୍ନା କଥା ହବ। ମୁଁ ଫୋନରେ ଆମେ ଆପଣଙ୍କ ହସ୍ପିଟାଲକୁ ଆମେ ଯିବୁ ନାହିଁ ମ୍ୟାଡାମ, ଆପଣ ଆସନ୍ତୁ, କୋଉଠି ବସନ୍ତୁ, କଥା ହୁଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କାହିଁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଥିଲି, ଆପଣ ଆସିବେ କଥା ହେବେ ବୋଲି ପଲଟଉନି କଥାଟା, ଯେହେତୁ ଆମେ ଗଣମାଧ୍ୟମରେ କାମ କରୁଛୁ, ଆମ ସମସ୍ତଙ୍କର ଇଚ୍ଛା, ଆମେ ସମସ୍ତେ ଆପଣ 10th ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSG ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।